I'm like so proud of you. So very proud of you. Thank you. Come on, give me a hug at least. I know. I'm so happy. Get to the match for you. କ୍ଲାଇମାକ୍ସ ଆଣ୍ଡ ମାନେ ପରଫର୍ମାନ୍ସ ମାନେ ଯେତିକି ସିନେମା ଦେଖିଥିଲି ବହୁତ ବଢିଆ ଲାଗିଲା But you made it right. ଟୁଙ୍ଗୁଡୁ ତମକୁ କେମିତି ଲାଗିଲା? ତମେ କିଛି ବୁଝିପାରିନଥିଲ ନା? ବୁଝିଲ? ବୁଝିପାରିଲ? ଲଡ଼ର